फ्रेंड आपण ଦେଖୁଛନ୍ତି ଶମ୍ଭୁ ମୋଟିଭେସନ୍ ଇନ୍ସ୍ପାୟାର। ଆଜି ମୁଁ ଆପଣଙ୍କୁ ମୋଟିଭେଟ୍ କରିବି ଏହି କାହାଣୀରେ ପୁଅର ଅମିତ ବାପ ପୁଅ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା। ଜିଇଥିବା ଭଗବାନଙ୍କୁ ବିଶ୍ୱାସ ନ କରି ପଥର ମୂର୍ତ୍ତିକୁ ବିଶ୍ୱାସ କରିବା ଏଟା କ'ଣ ପାପ ନା ପୁଣ୍ୟ? ଯିଏ ନିଜ ପାଖେ ଛାଇ ପରି ରହି ନିଜ କଷ୍ଟକୁ ଛାତିରେ ଚାପି ଆଖିର ଲୁହକୁ ଓଠରେ ବି ସିଏ ଆମମାନଙ୍କୁ ଦୁନିଆ ଦେଖେଇଛି। ତାକୁ ବିଶ୍ୱାସ ନାହିଁ? ବିଶ୍ୱାସ କର। ଭଗବାନଙ୍କୁ ବିଶ୍ୱାସ କରୁଛ ଯେତେ ନିଜ ବାପା ମାଆଠୁ ତାକୁ ଅଧିକ ବିଶ୍ୱାସ କର। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା। ବାପା ଗୋଟେ ଅମିର ବାପା ମା ଥିଲେ ଅନ୍ୟ କିଛି କରି ଦେଖିବାର ସକ୍ଷମ ଅଛି, ଜୀବନ ନଥିଲେ କିଛି କରିପାରେ। ଯାହାଦ୍ୱାରା ଆମେ ଜନ୍ମ ପାଇଛି ଦୁନିଆ ଦେଖୁଛି ସେ ବାପା ମା ପାଇଁ। ଟିକେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ଟିକେ କରିଦେବେ। ଯଦି ବାପା ମାଆକୁ ଭଲ ପାଉଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ ଅନ୍ କରିଦିଅନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରୁ। ଗୋଟେ ଅମିର ଘର ବାପ ପୁଅ କାହାଣୀ। ଗୋଟେ ଅମିର ଘରର ଗୋଟେ ତା ବାପା ବହୁତ ବଡ଼ର ଅମିର ଘରର ତା ପୁଅ ଅମିର ଘର ନା, ସେଥିପାଇଁ କିଛି ନିଜ ଲାଇଫ୍ ଉପରେ ଫୋକସ୍ କଲା ନାହିଁ। ପାଠପଢ଼ା ଛାଡ଼ି ଲାଇଫ୍ ଉପରେ ଫୋକସ୍ କଲା ନାହିଁ। ସିଏ ଏସ୍ କଲା, ଖାଇଲା ପିଇଲା ଏସ୍ କଲା। ତା ବାପାର ବିଜନେସ୍ ଅଛି। ଦେଖ ତା ବାପା କହୁଛି ମୋ ବିଜନେସ୍ରେ ଟିକେ ଲାଗ ଆଗରୁ ବହୁତ ଥର କହିଦେଲା, କିନ୍ତୁ ତା ପୁଅ ଶୁଣିଲା ନାହିଁ। ବିଜନେସ୍ ଉପରେ ଫୋକସ୍ କଲା ନାହିଁ କି ଲାଇଫ୍ ଉପରେ ଫୋକସ୍ କଲା ନାହିଁ କି ତା ବାପା ମା କଥା ଶୁଣିଲା ନାହିଁ। ତା ବାପା ମା ଯେତେବେଳେ ଦେଖିଲେ ଇଏ ଶୁଣୁନି, ଇଏ ବୁଲୁଛି ଖାଉଛି ପିଉଛି ୟେସ୍ କରୁଛି, ତା ବାପା ମା ଭାବିଲେ ବାହାଘର କରିଦେଲେ ଠିକ୍ ହେଇଯିବ। ବାହାଘର କରିଦେଲେ। ଯେତେବେଳେ ବାହାଘର କରିଦେଲେ ତାପରେ କିଛି ବର୍ଷ ପରେ ତା ବିଜନେସ୍ ଲସ୍ ହେଇଗଲା। ପୁରା ଲସ୍ ହେଇଗଲା ପରେ ଯୋଉ ଲୋନ୍ ଆଣିଥିଲା ବ୍ୟାଙ୍କରୁ, କୋଟି କୋଟି ଟଙ୍କାର ବ୍ୟାଙ୍କରୁ ଲୋନ୍ ଆଣିଥିଲା, ସେ ଲୋନ୍ ସୁଝେଇ ପାରୁନଥିଲା। ସେଥିପାଇଁ ସେ ଘର ତା ବିଜନେସ୍ ବନ୍ଧା ପଡ଼ିଗଲା। ବନ୍ଧା ଯେତେବେଳେ ପଡ଼ିଗଲା ତା ବାପା ହାଲତ ଶୁଖିଗଲା। ସେତେବେଳେ ହାର୍ଟ ଆଟାକ୍ ହେଇଗଲା। ତା ପୁଅ ନେଇଗଲେ ହସ୍ପିଟାଲକୁ। ହସ୍ପିଟାଲରେ ଆଡ଼ମିଟ୍ କଲେ। ଡାକ୍ତର ମାଗିଲା 10 ଲକ୍ଷ ଟଙ୍କା। ଅପରେସନ୍ କରିବା ପାଇଁ 10 ଲକ୍ଷ ଟଙ୍କା ମାଗିଲା। 10 ଲକ୍ଷ ତା ପୁଅ କହିଲା କୋଉଠୁ ଆଣିବି? ଡାକ୍ତର କହିଲେ ତମେ ବା ବିଜନେସ୍ ମ୍ୟାନ୍ ପୁଅ, ଲକ୍ଷ କୋଟି କୋଟି ଟଙ୍କା ଥିବ। ଲକ୍ଷ କ'ଣ? ପୁଅ କହିଲା ଡକ୍ଟର ସାହେବ କୋଟି କୋଟି ଆଉ ନାହିଁ, ଲସ୍ ହେଇଯାଇଛି ବିଜନେସ୍। ଲସ୍ ହେଇଯିବାରୁ ବାପା ଅନେକ ଲୋନ୍ ଆଣିଥିଲେ, ସେ ଲୋନ୍ ସୁଝେଇ ନ ପାରିଲେ, ସେଥିପାଇଁ ବନ୍ଧା ପଡ଼ିଯାଇଛି। ଡକ୍ଟର କହିଲେ ତମ ବାପା ତାହେଲେ ଆଉ ବଞ୍ଚିପାରିବେନି। 10 ଲକ୍ଷ ପର୍ଯ୍ୟନ୍ତ ନ ଯୋଗାଡ଼ କରୁଛି ସେ ପର୍ଯ୍ୟନ୍ତ ସେ ବଞ୍ଚିପାରିବେନି। ତାପରେ ସେ 10 ଲକ୍ଷ ମାସ ଲାଗିଗଲା, କମେଇ ପାଇଲାନି। ଆସିଲା ବେଳୁ ତା ବାପା ଡେଥ୍ ହେଲା ପରେ ନେଇଗଲେ ଶ୍ମଶାନକୁ ନେଇଗଲେ, ଜାଳି ଇଏ କଲେ। ଖାଇବାକୁ କିଛି ନାହିଁ, ପଳେଇଲେ। କିଛି ନାହିଁ ଖାଇବାକୁ, ରାସ୍ତା କଡ଼ରେ ପଳେଇଲେ। ଭିକ ମାଗି କିଛି ପଇସା କିଏ କରିଥିଲା, କିଏ ବା ଗୋଇଠାରେ ପେଲି ଦଉଥିଲା। କିଛି ଖାଇବାକୁ ମିଳିଲାନି। ଛଟପଟ ହଉଥିଲେ, ଭଗବାନଙ୍କୁ ଡାକୁଥିଲେ। ଭଗବାନ ଯେତେବେଳେ ଶୁଣିଲେ, ଭଗବାନ କହିଲେ ଯେତେବେଳେ ପାଖରେ ଥିଲେ ଭଗବାନ, ସେତେବେଳେ ତ କିଛି ଭଗବାନ କଥା ଶୁଣୁନଥିଲୁ। ଏବେ ଯେତେ ପାଖରେ ନାହିଁ ଭଗବାନ, ଜରୁରତ ପଡୁଛି ଭଗବାନ, ସେତେବେଳେ ଭଗବାନଙ୍କୁ ଡାକ ଯାଉଛି।
ଭଗବାନର ଇଜ୍ଜତ ବୋଲି କିଛି ନାହିଁ, ଭଗବାନର ରେସ୍ପେକ୍ଟ ବୋଲି କିଛି ନାହିଁ। ଯେତେବେଳେ ପାଇବ ସେତେବେଳେ ଡାକିଦବ ନା। ସୁଖ ଦୁଃଖରେ ଡାକ ନା ଭଗବାନଙ୍କୁ। ଯିଏ ପାଖରେ ଥିଲା ତାକୁ ତ ହରେଇଦେଲ, ହେଲେ ସୁଖ ଦୁଃଖରେ ଡାକ ଭଗବାନଙ୍କୁ। ସେ ପଥର ମୂର୍ତ୍ତିକୁ ହଉ, ଯେତେବେଳେ ଦୁଃଖ ପଡ଼ିବ ସେତେବେଳେ ଡାକିବ, ସୁଖ ପଇଲେ ସେୟାର କରିବନି। ଭଗବାନ କାହିଁ ଶୁଣିବେ? ଏ ଭିଡ଼ିଓରେ ଏତିକି ଶିକ୍ଷା ଦଉଛି ଯେ ବାପା କଥା ଆଗରୁ ନ ମାନିଲେ ପସ୍ତେଇବ। ଯଦି ଲାଇଫ୍ ଉପରେ କ୍ୟାରିୟର ଉପରେ ଫୋକସ୍ ନ ଦେବ, ବାପା ମାଆ କଥା ନ ଶୁଣ, ଲାଇଫ୍ ଉପରେ ଫୋକସ୍ ଦିଅ, କିନ୍ତୁ ବାପା ମାଆ ଟିକେ ଟିକେ ଶୁଣ। ଆଉ ଯଦି ଲାଇଫ୍ ଉପରେ ଫୋକସ୍ ଦେଉନ, ବାପା ମାଆ କଥା ଶୁଣ, କ'ଣ କହୁଛନ୍ତି, କେଉଁଥିରେ ପଶିବା ପାଇଁ କହୁଛନ୍ତି, କ'ଣ କରିବା ପାଇଁ କହୁଛନ୍ତି, ଲାଇଫ୍ ଉପରେ ଫୋକସ୍ ଦିଅ। ବାପା ମାଆ କଥା ଶୁଣ, ଲାଇଫ୍ ଉପରେ ଫୋକସ୍ ଦିଅ, ସକ୍ସେସ୍ ହେଇ ଦେଖାଅ ବାପା ମାଆଙ୍କୁ। ବାପା ମାଆ ଚିଇଁଥିବା ବେଳେ ବାପା ଖୁସି ହେବେ, ଲୁହ କହିବେ ଯେ ଆଖିର ଲୁହକୁ ଓଠରେ ବି ନିଜ କଷ୍ଟକୁ ଛାତିରେ ଚାପି କଷ୍ଟ ସହୁଛି ଆମ ଖୁସି ପାଇଁ। ସେ ଖୁସି ଦେଖିବା ପାଇଁ ଆମ ଖୁସି ଦେଖିବା ପାଇଁ, ଆମେ ତାଙ୍କ ଖୁସି ଦେଖିବା ପାଇଁ ଆମେ ନିଜ ଗୋଡ଼ରେ ଠିଆ ହେଇପାରିବାନି, ସକ୍ସେସ୍ ହେଇପାରିବାନି। ସକ୍ସେସ୍ ହେଇ ଦେଖାଅ। ଯଦି ଏ ଭିଡ଼ିଓରେ ଟିକେ ବି ମୋଟିଭେଟ୍ ହେଇଥିବ, ଟିକେ ଇନ୍ସପାୟାର ହେଇଥିବ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ମୋଟିଭେଟ୍ ମିଳିବ। ଆଉ ଏ ଭିଡ଼ିଓକୁ ଅଧିକ ମାତ୍ରା ସେୟାର କରନ୍ତୁ, ଏତେ ସେୟାର କରନ୍ତୁ ସାଙ୍ଗସାଥି ଜୀବନ ବଦଳ ଯିବ। ବାପା ମାଆ ଉପରେ ଏମିତି ଅତ୍ୟାଚାର ଯେଉଁମାନେ କରୁଛନ୍ତି, ସେଇମାନେ ଏ ଭିଡ଼ିଓ ଦେଖି ଠିକ୍ ଶିକ୍ଷା ପାଇଯାଆନ୍ତୁ। ରହୁଛି, ନମସ୍କାର। ହର ହର ମହାଦେବ।